ସିମିଟ୍ରିରେ ଟିକେ ରିଭିଜନ କରିବା, ବୁଝି ନା ନାହିଁ କହୁଛି, ସିମିଟ୍ରିରେ କିଛି ରିଭିଜନ କରିବା ଟିକେ। ଆଉ ସବୁ ସାରିଦେଇଛି ନା ଶୁଣିଛି, ତାପରେ ଭର୍ଟିକାଲ ମିରର ଏସବୁ ସରିଯାଇଛି, ରୋଟେସନାଲ ସିମିଟ୍ରି କ'ଣ ମୁଁ ପଢ଼ିଛି ଅଲରେଡ଼ି। ଆଉ ତାପରେ ଦେଖ ଏଇଠି ଏଇଠି ଦେଖ ଏଇଠି ଦେଖ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ନାହିଁ ନା, କେଉଁଟା କହିଲ, ଦିସ୍ କୋଶ୍ଚିନ୍ସ ବୁଝିଲ କି ନାହିଁ। ଏଇଠି ଯେଉଁ ସେ ଲେଖିଛି କ'ଣ ଲେଖିଛି, ରେକ୍ଟାଙ୍ଗେଲର ସେଣ୍ଟର ରୋଟେସନ, ଅର୍ଡ଼ର ରୋଟେସନ, ଆଙ୍ଗେଲର ରୋଟେସନ, ହେଲା। ଯଦି ତୁମେ ପଢ଼ିଛ ଦିଜାଲକୁ, ସେଣ୍ଟର ରୋଟେସନ କେଉଁଟା ହେବ ସ୍କୋୟାରର, କେଇଟା ସେଣ୍ଟର ରୋଟେସନ ଅଛି ସ୍କୋୟାରର, ଆଉ ତାର ଅର୍ଡ଼ର କେତେ, ତାର ଆଙ୍ଗେଲର ରୋଟେସନ କେତେ କେତେ। ପ୍ରଥମେ ସ୍କୋୟାରର ଅର୍ଡ଼ର କେତେ କହିଲ, କେତେ ଏଇ ବେସ୍ରେ ଆମେ ରୋଟେଟ୍ କରିବା ତାକୁ, ଏଇଠି ଏଇଟା ହେଇଯିବ ତାର ସେଣ୍ଟର ଅଫ୍ ରୋଟେସନ, ବୁଝି କି ନାହିଁ, ଦିସ୍ ପଏଣ୍ଟ, କାହିଁକିନା ଏଇଠି ଧର ରୋଟେଟ୍ କରୁଛନ୍ତି ନା, ଆଉ ବୁଝି କି ନାହିଁ, ସେଣ୍ଟର ଅଫ୍ ରୋଟେସନ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଅଫ୍ ଡାଇଗୋନାଲ ଲେଖିବ, ହେଲା, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଅଫ୍ ଡାଇଗୋନାଲ, ରେକ୍ଟାଙ୍ଗେଲ ସେ ସେମ୍ ଆସିବ, ରମ୍ବସ୍ ଅର୍ଡ଼ର କେତେ କେତେ, ତାର ଇକ୍ୱାଲ ସେ ହବ ଟୁ, ଟୁ ହଉଥିଲା, ତାର ଆଙ୍ଗେଲର ରୋଟେସନ କେତେ, ୱାନ୍ ଏଇଟି ଡିଗ୍ରୀ, ଏ କେସ୍ ନାଇଣ୍ଟି ଡିଗ୍ରୀ, ଇକ୍ୱାଲେଟର ଟ୍ରାଙ୍ଗେଲର କେତେ ଅର୍ଡ଼ର, ଥ୍ରୀ ଥ୍ରୀ angular Three. rotation, angular rotation so 120 120 degree 120 regular hexagon ko dhate asibo to regular hexagon tar tar order ke de 6 6 tar angular rotation ke de hobo 60 degree ra kimi janibo na tar order je de 360 re 4 divide kali 90 paujanti 362 ଡିଭାଇଡ୍ କଲେ 90 180 ପାଉଛନ୍ତି 363 ଡିଭାଇଡ୍ କଲେ 120 ପାଉଛନ୍ତି ହେକ୍ସାଗନ ଅର୍ଡ଼ର ହେଉଛି ଛଅ ଛଅ ଥର ଆମେ ଇକ୍ୱାଲ ପାଇବା ମାନେ ଇକ୍ୱାଲେଣ୍ଟ ତ 360 ବାଇ 6 ହେଇଯିବ 60 ଡିଗ୍ରୀ କିନ୍ତୁ ସର୍କଲ ହେଉଛି ଇନଫାନାଇଟ୍ ହେଲା କି ନାହିଁ ତାର ଆଙ୍ଗୁଲାର ରୋଟେସନ କେତେ ହବ 360 ବାଇ ଇନଫାନାଇଟ୍ ଜିରୋ ଇଚ୍ ଆଙ୍ଗେଲ ଆରେ ଇଚ୍ ଆଙ୍ଗେଲ କହିବେ ଜିରୋ ତ କହିବେ ନା ଇଚ୍ ଆଙ୍ଗେଲ ହେଲା ଜିରୋ କହିବେନି ସେମି ସର୍କଲ ଲ ଗୋଟେ ଆଙ୍ଗେଲର ରୋଟେସନ 360 ବାଇ 1 ହେଇଯିବ 360 ଏଗୁଡ଼ା ଗଲା ଗଲା ସରିଲା ସବୁ ସେଣ୍ଟର ରୋଟେସନ ଗଲା ତାପରେ କହୁଛି ଏଗୁଡ଼ା ସରିଯାଇଛି ନେମ୍ ତ କ୍ୱାଡ୍ରିଲାଟେରାଲ କହୁଛି କ୍ୱାଡ୍ରିଲାଟେରାଲକୁ ହଜାର ବହୁତ ଲାଇନ୍ ସିମେଟ୍ରି ରୋଟେସନାଲ ସିମେଟ୍ରି ଅଛି ଆଉ ପଡ଼ର ମୋର ଦେନ୍ ୱାନ୍ ସ୍କୋୟାର ଯାର ବହୁତ ଲାଇନ୍ ସିମେଟ୍ରି ଅଛି ଆଉ ତାର ରୋଟେସନାଲ ସିମେଟ୍ରି ତାର ଅର୍ଡ଼ରଟା ହେଉଛି ମୋର ଦେନ୍ ୱାନ୍ ସେଟା ହେଉଛି କିଏ ସ୍କୋୟାର ହେଲା ତ ସ୍କୋୟାର କେଇଟି ଲାଇନ୍ ସିମେଟ୍ରି ଅଛି କହିଲ ସ୍କୋୟାର କେଇଟି ଲାଇନ୍ ସିମେଟ୍ରି ଅଛି ତା ଅର୍ଡ଼ର ତ ଫୋର ଅର୍ଡ଼ର ଫୋର୍ ନୁହେଁ କି ତା ଅର୍ଡ଼ର ବି ଫୋର୍ ତ ଉଭୟ ଦେଖା ଯାଉଛି କହୁଛି ଆଫ୍ଟର ରୋଟେଟିଂ ବାଇ 60 ଡିଗ୍ରୀ ଏବାଉଟ୍ ଦ ସେଣ୍ଟର ଏ ଫିଗର ଲୁକ୍ସ ଏକ୍ଜାକ୍ଟଲି ଦ ସେମ୍ ଆଜ୍ ଇଟ୍ସ ଅରିଜିନାଲ ପୋଜିସନ୍ ଆଟ୍ ହ୍ୱାଟ୍ ଅଦର ଆଙ୍ଗେଲ୍ସ ୱିଲ୍ ଦିସ୍ ହାପେନ୍ ଫର୍ ଦ ଫିଗର
120 degree angle, 360 degree angle, ଏତିକି ଆଙ୍ଗେଲରେ ସେ ପୁଣି ସେମ୍ ଆଙ୍ଗେଲ ତାର ସେ ଅରିଜିନାଲ ପୋଜିସନ ସହିତ ଇକ୍ୱାଲ ହବ। କ୍ୟାନ୍ ୟୁ ହାଭ୍ ରୋଟେସନ ସିମେଟ୍ରି ଅଫ୍ ଅର୍ଡର ମୋର ଦେନ୍ ୱାନ୍ ହୁଜ୍ ଆଙ୍ଗେଲ ଅଫ୍ ରୋଟେସନ ଇଜ୍ 45 ଡିଗ୍ରୀ? ହେଇପାରିବ? ୟେସ୍ ସାର୍। ୟେସ୍ ସାର୍। 17 ଡିଗ୍ରୀ ହେଇପାରିବ? ନୋ ସାର୍। ନୋ ସାର୍। ହେଇପାରିବ ନାହିଁ। ହେଲା କି ସିମେଟ୍ରି ଉପରେ ଡାଉଟ ଭୋଟ କରିବାର ଅଛି କି? ଦେଖିଲେ ଏଇ ଯେଉଁ ଲେଟର ଗୁଡ଼ାକ ମନେ ରଖିଥାଅ, ଏଇଟା ଆଲଫାବେଟର, ଏଇ ଜିନିଷଟାକୁ ଏଇ ଟେବୁଲଟା କରିଛ ନାହିଁ? ମୁଁ ତୁମକୁ କରେଇଥିଲି ମଧ୍ୟ, ନୋଟିସ କର। ଏଇଠି ସବୁ କେଉଁ କେଉଁ ଆଲଫାବେଟର କ'ଣ କ'ଣ ସିମେଟ୍ରି, ଭର୍ଟିକାଲ ସିମେଟ୍ରି, ହରିଜେଣ୍ଟାଲ ମିରର କେମିତି ଦେଖାଯିବ, କେଉଁ ସବୁ ଲେଟର ଗୁଡ଼ା ଲେଖା ହେଇଛି, ହେଲା ଆଉ କ'ଣ ଅଛି? ଆଉ କିଛି ନାହିଁ ବିଶେଷ। ପାଠ ସରିଲା, ରିଭିଜନ କଲା, ଟିକେ ଏକ୍ସଟ୍ରା କରିବା, ଅଲମ୍ପିଆଡ୍ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କଲେଣି, ଏକ୍ସାମ୍ପଲାର କୋଶ୍ଚିନ୍ସ। ଆରେ ଛୁଆ, ଏକ୍ସାମ୍ପଲାର କୋଶ୍ଚିନ୍ସ ହାଭ୍ ୟୁ ପ୍ରାକ୍ଟିସ୍? ଯେଉଁଦିନ କହିଲେ ସେଦିନ ଆଖିଟା ଖରାପ ହେଲା। ସେଦିନ ମୁଁ କିଛି ବି କ୍ଲାସ୍ କରୁନି, ସକାଳ ବି କରୁନି, ସନ୍ଧ୍ୟାରେ ବି କରୁନି, ବୁଝିବ ନାହିଁ। କାଲି କରିବେ। ମତେ ଆକ୍ଚୁଆଲି କ'ଣ ହେଉଛି, ଆଖିରେ ସକାଳୁ ଉଠିଲା ବେଳକୁ ସେ ଲେଞ୍ଜର ଲାଗିଯାଉଛି ଜୋରେ, ଭାରି ପେନ୍ ହେଉଛି ମୋତେ ଖୋଲିଲା ବେଳା, ଉଠୁନି ସକାଳୁ ସେଥିପାଇଁ। ସାର୍ କାଲି କରିବେ? କାଲି କରିବା, ଦେଖ ଏଇଟା ଦେଇଛି, ଡ୍ର ଅଲ୍ ଦ ଲାଇନ୍ସ ଅଫ୍ ସିମେଟ୍ରି ଫର୍ ଦ ଫଲୋଇଙ୍ଗ ଲେଟର୍ସ ଇଫ୍ ଦେ ଏକ୍ଜିଷ୍ଟ। ଦେଖାଉଛି କି ନାହିଁ? ଏଇଟା ହେଉଛି, ଏଇଟା ହେଉଛି ଆମେ କି ସିମେଟ୍ରି କହିବା, ଏଇଟାକୁ କହିଲ ଭର୍ଟିକାଲ ସିମେଟ୍ରି ନା ହରିଜେଣ୍ଟାଲ ସିମେଟ୍ରି କହିବା? ଯଦି ଏଇ ଟାଇପ୍ର ଲାଇନ୍ ପଡ଼ିଥିବ ତାକୁ ଏଇଟାକୁ ଆମେ କହନ୍ତି ଭର୍ଟିକାଲ ସିମେଟ୍ରି। କି ସିମେଟ୍ରି କହିବା ତାକୁ? ଭର୍ଟିକାଲ ସିମେଟ୍ରି। ନାହିଁ, ଯଦି ଲାଇନ୍ଟା ପଡ଼ିଥିବ ଏଇ ଟାଇପ୍ର, ଏଇଟାକୁ କହିବା ହରିଜେଣ୍ଟାଲ। ଠିକ୍ ଅଛି, ହରିଜେଣ୍ଟାଲ ଷ୍ଟେଟ ହ୍ୱେଦର ଦ ଫିଗର 12.6 ଶୋଜ୍ ରୋଟେସନାଲ ସିମେଟ୍ରି, ଇଫ୍ ୟେସ୍ ଦେନ୍ ହ୍ୱାଟ୍ ଇଜ୍ ଦ ଅର୍ଡର୍ ଅଫ୍ ରୋଟେସନାଲ ସିମେଟ୍ରି? ଏଇ ଫିଗରର କେତେଟା ପାଇବା ତାର ଅର୍ଡର୍? ଆର ରୋଟେସନାଲ ସିମେଟ୍ରି ଅଛି ନା ନାହିଁ? ଅଛି, ଆର ଚାରିଟା ପାଇବା ଆମେ, ହେଲା। ସେ କେମିତି ମେନସନ୍ କରିଛି ଦେଖ, ପ୍ରଥମ ଜାଗାରେ ଗୋଟେ ବିନ୍ଦୁରେ ଡଟ୍ ଦେଇଦେଇଛି, ହେଲା। ଯଦି ଆମେ ଗୋଟେ ଗୋଟେ ପୋଜିସନ୍ ଦେବ, ଇନିସିଆଲ ପୋଜିସନ୍ ଦେଲେ ଆମେ ଜାଣିପାରିବାନି, ସେଥିପାଇଁ ଡଟେଡ୍ ଦେଇଛି। ଆଉ ଆଉ ତାର ଆଙ୍ଗେଲଟା କେତେ, ଆଙ୍ଗେଲ ଅଫ୍ ସିମେଟ୍ରି କେତେ ଅଛି? 90 ଡିଗ୍ରୀ। ସେ ସେମ୍ ଇକ୍ୱାଲ ଫିଗର ପାଉଛି, ହେଲା କି ନାହିଁ? ଆଚ୍ଛା, ଆଇଡେଣ୍ଟିଫାଇ ଦ ଫଲୋଇଙ୍ଗ ଫିଗର୍ସ, ଏଇଟାକୁ ଆମେ କ'ଣ କହିବା ପାଇଁ ପାରିବ? ପିରାମିଡ୍ କାହିଁକି ନା ପ୍ରିଜିମ ର ଦେଖ, ଆମେ ଆମେ ଜାଣିଥିଲେ ଯେ ଆମର ଯୋଉ ପିରାମିଡ ଅଛି, କିଏ ଯୋଉ ପିରାମିଡ ଅଛି, ପିରାମିଡ ର ସାଇଡ ଫେସ୍ ଗୁଡା କେମିତି ଆକ୍ଚୁଆଲି ପିରାମିଡ ର ସୁଚି ନାହିଁ? ପିରାମିଡ଼ର ସବୁଯାକ ସାଇଡ୍ ସର୍ଫେସ୍ ଗୁଡ଼ା ସବୁ ଟ୍ରାଙ୍ଗୁଲାର ହଉଥିଲା, ନୋଟିସ୍ କର। କ'ଣ ଗଲା ପିରାମିଡ୍? ଏ ପିରାମିଡ୍ ହାଜିର ହୋ, ପିରାମିଡ୍ ଦେହ ତାହେଲେ ସବୁ ଟ୍ରାଙ୍ଗୁଲାର ଫେସେସ୍, ବୁଝିବୁଛି କି ନାହିଁ? ସବୁ ଟ୍ରାଙ୍ଗୁଲାର ଫେସେସ୍। କିନ୍ତୁ ଯଦି ଆସିବ କାହା କଥା, ଆମର ପ୍ରିଜିମ୍ କଥା ଆସିବ,
କି ନାହିଁ କାହା କଥା ଆସିବ ପ୍ରିଜମ କଥା ଆସିବ ତାହେଲେ ଦେଖ ଏଇଠି ଏଇଠି ଦେଖ ଏଇଠି ଏଇଟା ପିରାମିଡ଼ ତାର ଫେସ୍ ଇଏ ଗୋଟେ ଟ୍ରାଙ୍ଗେଲ ଇଏ ଗୋଟେ ଟ୍ରାଙ୍ଗେଲ ତାର ବେସ୍ଟା ଯାହା ବି ହେଉ ନା କାହିଁକି ପ୍ରିଜମ ପିରାମିଡ଼ର ବେସ୍ ଏନି ପଲିଗନ ଟେ ନିଅ କିନ୍ତୁ ଫେସ୍ ସବୁବେଳେ କ'ଣ ହେବ ଟ୍ରାଙ୍ଗୁଲାର ସେପ୍ ହେବ କ'ଣ ଫେସ୍ ସବୁବେଳେ ହେବ ଟ୍ରାଙ୍ଗୁଲାର ସେପ୍ ବୁଝୁଛି ନାହିଁ କିନ୍ତୁ ट्रायंगुलर କିନ୍ତୁ କିନ୍ତୁ ପ୍ରିଜିମ କେସ୍ରେ ଅଲଗା ପ୍ରିଜିମ କେସ୍ରେ କ'ଣ ହେବ ପ୍ରିଜିମ କେସ୍ରେ ବେସ୍ ତୁମେ କିଛି ବି ନିଅ ତାର ଯେଉଁ ଫେସ୍ ଗୁଡ଼ା ବା ଯେଉଁ ସାଇଡ୍ ଫେସ୍ ଗୁଡ଼ା କ'ଣ ହେବାରି ସବୁବେଳେ ଗୋଟେ ଏନି ପଲିଗନ୍ ହେଇପାରେ କ'ଣ ହେଇପାରେ ଏନି ଏନି ପଲିଗନ୍ ପଲିଗନ୍ ହେଇପାରେ ବୁଝିପାରୁଛ କି ନାହିଁ ଯେମିତି ସେ ଆମକୁ ଏଇଠି ଦେଖେଇଛି ହେଲା ଏଇଠି ଦେଖ ଏକ୍ସାମ୍ପଲ୍ ଦେଖେଇଛି ମାନେ ଆମର ଯେଉଁ ବହିରେ ୟୁ କ୍ୟାନ୍ ନୋଟିସ୍ ଇଟ୍ ହିୟର ଏଇଟା ଦେଖ ଏଇଟା ଗୋଟେ ଆକ୍ଚୁଆଲି ଦେଖ ଏଇଟା ଗୋଟେ ଟ୍ରାଙ୍ଗେଲ ଏଇଟା ଗୋଟେ ଫେସ୍ ଆକ୍ଚୁଆଲି ଦିସ୍ ଇଜ୍ ଏ ଫେସ୍ ବୁଝିକି ନାହିଁ ଏଇଟା ଗୋଟେ ଟ୍ରାଙ୍ଗୁଲାର ଫେସ୍ ଆଟ୍ ଦ ସେମ୍ ଟାଇମ୍ ନୋଟିସ୍ କର ଏଇ ଯେଉଁ ପାର୍ଟ ଏଇଟା ଏଇଟା ଗୋଟେ କ'ଣ ରେକ୍ଟାଙ୍ଗେଲ କି ନାହିଁ ଏଇ ଯେଉଁ ଫେସ୍ଟା ନୋଟିସ୍ କର ଏଇ ଯେଉଁ ଫେସ୍ଟା ଦେଖାଉଛି ନା ରେ ତ ଏଇ ଏଇ ସେପ୍ରେ ଆମେ ଦୁଇଟା ଟ୍ରାଙ୍ଗେଲ ପାଉଛନ୍ତି ଆଉ ଦୁଇଟା ରେକ୍ଟାଙ୍ଗେଲ ପାଉଛନ୍ତି ତାହେଲେ ଟ୍ରାଙ୍ଗେଲ ବି ଗୋଟେ ପଲିଗନ୍ ହେଇପାରୁଛି ହେଲା କି ନାହିଁ ଆଉ ଏଇଟା ବି ଗୋଟେ ପଲିଗନ୍ ହେଉଛି ତାହେଲେ ସାଇଡ଼ଟା ଯାହାର ପଲିଗନ୍ ହେଇପାରିବେ ଏନି ପଲିଗନ୍ ତ ସେ କିଛି ତାକୁ ଆମେ କ'ଣ କହିବା ଦିସ୍ ଇଜ୍ ଏ ପ୍ରିଜିମ୍ ଦିସ୍ ଇଜ୍ ଏ ପିରାମିଡ଼ ପିରାମିଡ଼ କେସ୍ର ସାଇଡ଼ ସବୁବେଳେ ଟ୍ରାଙ୍ଗୁଲାର ଫେସ୍ ପାଇବା ହେଲା କି ହ୍ୟାଲୋ ପିଲାମାନେ ତମକୁ ଦେଖାଯାଉଛି ଏଇଠି କିଛି ଆରେ ଏଇଠି ଦେଖି ମୋତେ କୁହ ଆକ୍ଚୁଆଲି ମୁଁ ତମକୁ ଗଲତ କହିଥିଲି ଆକ୍ଚୁଆଲି ଦେଖ ଏଇଟା ଆକ୍ଚୁଆଲି ଏଇଟା ଗୋଟେ କ'ଣ ହ୍ୱାଟ୍ ଇଜ୍ ଦିସ୍ ଦିସ୍ ଇଜ୍ ଏ ପ୍ରିଜିମ୍ ଶୁଚି ନାହିଁ ଏଇଟା କି ପ୍ରିଜିମ୍ ଏଇଟା କି ପ୍ରିଜିମ୍ କହିଲ ट्रायंगुलर प्रिज्म तो ये प्रिज्म जो देखो ता जो साइड गुड़ा ए साइड टा गुड़ा कौन है एटा गुड़ा कौन है व्हाट इज दिस रेक्टेंगल एटा कौन है रेक्टेंगल एटा कौन है रेक्टेंगल एटा हो सर टॉप एटा हो सर बेस तो जदी मु बर्तन कौन करू छी देखो नोटिस करो जदी मु तर नेट्स बाहर करू छी ଦେଖାଉଛି ନା ନାହିଁ ତମକୁ ପ୍ରିଜିମରେ ମୁଁ ନେଟ୍ଟା ବାହାର କଲି ଦେଖାଉଛି ନା ପିଲେ ଦେଖା ହେଲା ଆଚ୍ଛା ତାହେଲେ ତାର ଯୋଉ ସାଇଡ ଗୁଡା ଏଠି ତା ସାଇଡ ଗୁଡା କି ସି କୋଉ ସେପ୍ ରେ ବାହାରୁଛି ରେକ୍ଟାଙ୍ଗଲ ରେକ୍ଟାଙ୍ଗଲ ଏଇଟା ହଉ ଦିସ ଇଜ ଦ ଟପ୍ ପାର୍ଟ କୋଉଟା ଟପ୍ କୋଉଟା ଏଇଟା ହଉଛି ଟପ୍ ହେଲା କି ଏଇଟା ହଉଛି ଟପ୍ ପାର୍ଟ ମୁଁ ଏକାଥରେ କହିଦଉଛି ତୁମକୁ ଆଉ ପ୍ରୋବ୍ଲେମ୍ ହବନି ଯେମିତି କ୍ଲାସ୍ 8ରେ ଏସବୁ ଜିନିଷ ଅଛି ନା ପୁଣି ଏକାଥରେ କହିଦେବେ ବାଗିକି ଆଉ ଦେଖ ତେଣୁ ଏଇ ପ୍ରିଜିମ୍ର ଏଇଟା ହେଉଛି ଆକ୍ଚୁଆଲି ନେଟ୍ସ ଏଇଟା ଗୋଟେ ସାଇଡ୍ ଏଇଟା ମଧ୍ୟ ଗୋଟେ ସାଇଡ୍ ଏଇଟା ମଧ୍ୟ ଗୋଟେ ସାଇଡ୍ ଦିସ୍ ଇଜ୍ ଦ ଟପ୍ ପାର୍ଟ ତଳଟା ହେଉଛି ବଟମ୍ ତାର ବଟମ୍ଟା ବା ବେସ୍ଟା ଗୋଟେ କ'ଣଟେ ଗୋଟେ ଟ୍ରାଙ୍ଗୁଲ କ'ଣ ଟ୍ରାଙ୍ଗେଲ ତେଣୁ ଏଇ ଯେ ତେଣୁ ଏଇ ଯେ ପ୍ରିଜିମ୍ ଆମେ କ'ଣ କହିବା ତାହେଲେ ଟ୍ରାଙ୍ଗୁଲାର ପ୍ରିଜିମ୍ ତାହେଲେ ଟ୍ରାଙ୍ଗୁଲାର ପ୍ରିଜିମ୍ ଯେତେବେଳେ ଆସିବ ତାର ଟପ୍ ଆଉ ବଟମ୍ଟା ସବୁବେଳେ ଗୋଟେ କ'ଣଟା ହେବ ଟପ୍ ଆଣ୍ଡ ବଟମ୍ ସବୁବେଳେ କ'ଣ ବାହାରିବ ନା ଟ୍ରାଙ୍ଗେଲ ନୁହଁ ଏନି ଇକ୍ୱାଲେଣ୍ଟ ପଲିଗନ୍ କ'ଣ ହବ ଟପ୍ ଆଣ୍ଡ ବଟମ୍ ଏନି କଂଗ୍ରୁଏଣ୍ଟ ପଲିଗନ୍ କି ପଲିଗନ୍ କଂଗ୍ରୁଏଣ୍ଟ ପଲିଗନ୍ ହେଲା ଯେମିତି ପିରାମିଡ଼ କେସ୍ରେ ଆମେ ଦେଖିଥିଲେ ପିରାମିଡ଼ କେସ୍ରେ ତାର ସାଇଡ୍ ଗୁଡ଼ା କ'ଣ ହଉଥିଲା ପିରାମିଡ଼ର ସାଇଡ୍ ଗୁଡ଼ା କ'ଣ ହଉଥିଲା ଏନି ଟ୍ରାଙ୍ଗେଲ ହଉଥିଲା କିନ୍ତୁ ପ୍ରିଜିମ କେସ୍ରେ ତାର ସାଇଡ୍ ବା ସାଇଡ୍ ଫେସ୍ ଗୁଡ଼ା କ'ଣ ହଉଛି ରେକ୍ଟାଙ୍ଗଲ ସବୁବେଳେ ଆସିବ ରେକ୍ଟାଙ୍ଗଲ ଲାଗିନା ରେକ୍ଟାଙ୍ଗୁଲାର ଫେସ୍ ଆସିବ
ପିରାମିଡ଼ର ଟ୍ରାଙ୍ଗୁଲାର ଆର୍ ରେକ୍ଟାଙ୍ଗୁଲାର ସିମ୍ପଲ। ମୁଁ ଏଇଠି ତୁମକୁ ଗଲତ କହିଦେଲି, ତାର ବୁଝି ବୁଝିପାରିଲେ କି ନାହିଁ ମୁଁ କ'ଣ କହିଦେଲି ତୁମକୁ? ଦେଖ ଏଇଠି ତୁମକୁ କହିଲିନି, ଆଇ ଆଇ ଆଡମିଟ୍ ଆଇ ଆଡମିଟ୍ ମାଇ ମିଷ୍ଟେକ୍ ଆକ୍ଚୁଆଲି, ସେଟା ମୁଁ ମିଷ୍ଟେକ୍ରେ କହିଦେଲି, ମନେ ପଡ଼ିଲା ବେଳେ ମୁଁ ସେଥିପାଇଁ ଗଲି ଚେକ୍ କଲି, ବୁଝିଲ କି ନାହିଁ? ଏଇଠି ତୁମକୁ କହିଲିନି, ଦେଖ ପ୍ରିଜିମ୍ର ସାଇଡ଼୍ କହିଲି ଏନି ପଲିଗନ୍, ବଟ୍ ଇଟ୍ସ ନଟ୍ ଟ୍ରୁ, ବୁଝିଲେ କି ନାହିଁ? ଏଇଟା ମୁଁ କାଟିଦେଉଛି, ତ ପ୍ରିଜିମ୍ର ସାଇଡ଼୍ଟା କ'ଣ ହବ ସବୁବେଳେ? କ'ଣ ହବ ତା ସାଇଡ଼୍ଟା? ରେକ୍ଟାଙ୍ଗୁ ଏ ପାଗଳ, କୋଉଠି ଏନି ପଲିଗନ୍ ଦେଖିଲୁ? ଏଗୁଡ଼ା ତା ସାଇଡ଼୍, ଯୋଉ ନେଟ୍ ଗୁଡ଼ା ବାହାରି ଏଗୁଡ଼ା ସାଇଡ଼୍, ସେଇଟା କ'ଣ? ଦିସ୍ ଇଜ୍ ରେକ୍ଟାଙ୍ଗେଲ, ଏନି ପଲିଗନ୍ କେମିତି ହବ ବୁଝୁଛି କି ନାହିଁ? ଜମା ଏନି ପଲିଗନ୍ ନୁହଁ, ବୁଝିପାରିଲ ଝୁଆ? ଆରେ ଓକେ, ସାବାଇଜ୍, ଭେରି ଗୁଡ଼, ଠିକ ଅଛି। ଏଇଟା ହେଲା, ଏଇଟା ହେଲା ଟ୍ରାଙ୍ଗୁଲାର ପ୍ରିଜିମ୍ ହେଲା, ତ ଆମେ ମଧ୍ୟ ଆହୁରି ପ୍ରିଜିମ୍ ଦେଖିପାରିବା କ'ଣ? ଦେଖ ଚାଲ ଗୋଟେ ରେକ୍ଟାଙ୍ଗୁଲାର ପ୍ରିଜିମ୍ ନହେଲେ ଗୋଟେ ସ୍କୋୟାର ପ୍ରିଜିମ୍ ଦେଖିବା, ଠିକ ଅଛି। ତ ସ୍କୋୟାର ପ୍ରିଜିମ୍ ମାନେ ତା'ର ବେସ୍ଟା କ'ଣ ହବ? କାହାର ବଳ ନାହିଁ, ଗୋଟେ ମାନେ ବଳ ନଥିଲା ବେଳେ କିଏ ହେଉଛି ବା, ଜୀବନ ନଥିଲା ବେଳେ ହେଉଛି କିଏ? ପ୍ରିଜିମ୍ ନେଲି, ଏଟା ଗୋଟେ ରେକ୍ଟାଙ୍ଗୁଲାର ପ୍ରିଜିମ୍ କରିପାରିବା, ବା ସ୍କୋୟାର ପ୍ରିଜିମ୍ ତ ହବନି, କରିହେବନି। କିନ୍ତୁ ମନେ ରଖିଟା ପ୍ରିଜିମ୍ର ଟପ୍ ବଟମ୍ ସବୁବେଳେ ଇକ୍ୱାଲ ବାହାରିବ, ଟପ୍ଟା ଯେମିତି ବାହାରିବ ବଟମ୍ଟା ସେମ୍ ବାହାରିବ, ଦେଖୁଛ କି ନାହିଁ? ଏଇଟା ଗୋଟେ ପ୍ରିଜିମ୍ ଦେଖାହଉଛି ନା ପିଲେ, ଟପ୍ ବଟମ୍ ଏନି କଙ୍ଗ୍ରୁଏଣ୍ଟ ପଲିଗନ୍ ହବ, ଶୁଣୁଛି କି ନାହିଁ? କ'ଣ ହବ? ଏନି କଙ୍ଗ୍ରୁଏଣ୍ଟ ପଲିଗନ୍, ସ୍କୋୟାର ହେଇପାରେ, ରେକ୍ଟାଙ୍ଗଲ ହେଇପାରେ, ଏନି କ୍ୱାଡ୍ରିଲେଟରାଲ ବି ହେଇପାରେ, ବଟ୍ ତାର ସାଇଡ୍ ଗୁଡ଼ା ସବୁବେଳେ କ'ଣ ବାହାରିବ ଆମର? ରେକ୍ଟାଙ୍ଗୁଲାର ବାହାରିବ, କ'ଣ ବାହାରିବ? ଏତିକି ହେଉଛି ବେସିକ, ଦେଖ ଏଇଟା ଠିକ ବାସ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ସ୍କୋୟାର କି ଆମର, ଏଇ ଯେଉଁ ଟପ୍ ବଟମ୍ଟା ଗୋଟେ ସ୍କୋୟାର, ଏଇଟା କେବେ ସ୍କୋୟାର ଭଳିଆ ଦେଖାହଉନି, କିନ୍ତୁ ସାଇଡ୍ ଗୁଡ଼ା ଦେଖାହଉଛି ରେକ୍ଟାଙ୍ଗୁଲାର ଭଳିଆ। ତ ଟପ୍ ଏନି ପଲିଗନ୍, ଟପ୍ ବଟମ୍ ଏନି ପଲିଗନ୍ ହେଇପାରେ, ଟ୍ରାଙ୍ଗେଲ ହେଇପାରେ, କ୍ୱାଡ୍ରିଲେଟରାଲ ହେଇପାରେ, ଆଉ କିଛି ହେଇପାରେ, ଶୁଣୁଛି ନା ନାହିଁ? ଓକେ, ଏଇଟା ହେଉଛି ଆମର ପ୍ରିଜିମ୍, ପ୍ରିଜିମ୍ ବିଷୟରେ ଜାଣିଲେ। ତେଣୁ ଏଇଠି ଯେଉଁ କୋଶ୍ଚିନ୍ଟା ଆମକୁ ଦେଇଛି ଆଟ୍ ଦିସ୍ ପଏଣ୍ଟ, ଏଇ କୋଶ୍ଚିନ୍, ତାହେଲେ ଏଇଟା କ'ଣଟା ହବ? ହ୍ୱାଟ୍ ଇଜ୍ ଦିସ୍? ଏଇଟା କି ପ୍ରିଜିମ୍ ହବ ପାରିବ? ଟ୍ରାଙ୍ଗୁଲାର ଫ୍ରିଜ୍ ଏକ୍ଜାକ୍ଟଲି, ସବୁ ଏଇଟା ଏପଟଟା ହେଉଛି ଗୋଟେ ମଟର ଆମର କ୍ୱାଡ୍ରିଲେଟର ରେକ୍ଟାଙ୍ଗୁଲାର ଫେସ୍, ଏପଟଟା ବି ରେକ୍ଟାଙ୍ଗୁଲାର ଫେସ୍, ତଳର ରେକ୍ଟାଙ୍ଗୁଲାର ଫେସ୍, ତାହେଲେ ବେସ୍ ଆଉ ଟପ୍, ଏଇଟା ଟ୍ରାଙ୍ଗୁଲାର ପ୍ରିଜିମ୍, ତାହେଲେ ଏଇଟା କି ପ୍ରିଜିମ୍ ହବ? ଦିସ୍ ଇଜ୍ ଏ ଟ୍ରାଙ୍ଗୁଲାର ପ୍ରିଜିମ୍, ଶୁଣୁଛି ନା ନାହିଁ? ହ୍ୟାଲୋ ବିଲେ, ଆଚ୍ଛା ଏଇ ଟପିକ୍ରେ, ଏଇ ଟପିକ୍ରେ ଆଉ କିଛି ଜିନିଷ ରହିଗଲା, କ'ଣ ରହିଗଲା? କ'ଣ ରହିଗଲା ମୁଁ କହୁଛି ଦେଖ, ଆମର ସିମେଟ୍ରି ଗଲା, ତା'ପରେ ରହିଲା କେଉଁଠି? ଏଠି ରହିଲା ନା, ଏଠି ନା, 13 ଚାପ୍ଟରଟା କାହିଁ ଆକ୍ଚୁଆଲି ସେଇ ଟପିକ୍ ଆମର ରହିଲା, କ'ଣ କହିଲା ପିଲେ? ରହିଛି କିଛି ଆକ୍ଚୁଆଲି ଜିନିଷ, ଭିଜୁଆଲାଇଜିଂ ସଲିଡ୍ ସେପ୍ସରେ ଦେଖାଯାଉଛି ନା ନାହିଁ? ଆମର ଯେଉଁ ତାର ଯେଉଁ କ'ଣ କହିଲ, ଟପ୍ ସାଇଡ୍ ଯେଉଁ ଭିୟୁ ଗୁଡ଼ା ଅଛି ସେଗୁଡ଼ା ରହିଛି ଆମର, ଦେଖାଯାଉଛି ନା ସ୍କ୍ରିନ୍ଟା ଆମର? ଦେଖ ଏଇଠି ଗୋଟେ ଜିନିଷ, ଶୁଣ ଏଇଠି ଗୋଟେ ଜିନିଷ ନୋଟିସ୍ କର, ମୋତେ ଏଇଠି କୁହ, ଯେତେବେଳେ ଏଇଭଳିଆ ଫିଗର୍ଟେ ଅଛି ଆମେ ତାକୁ ଏଇପଟ ସାଇଡ୍ରୁ ଦେଖିବା ହେଲା, ଯେତେବେଳେ ଆମେ ସାଇଡ୍ରୁ ଦେଖିବେ ନା, ତା ପଛପଟରେ କ'ଣ ଅଛି ଆମେ ଦେଖିପାରିବା କି? ଦେଖିପାରିବାନି, କେବଳ ସାଇଡ୍ ଭିୟୁଟି ହିଁ ଦେଖିବା, ଶୁଣୁଛି? ତାହେଲେ ସାଇଡ୍ ଭିୟୁରେ ଆମକୁ କ'ଣ ଦେଖାଯିବ? ଏଇଠି କ'ଣ ଦେଖାଯିବ କହିଲ? ଏଇଠି ଆମକୁ କେବଳ ଏଇ ଯେଉଁ ତିନିଟା ନାହିଁ ନା, ଯେଉଁ ସ୍କୋୟାର, ସେ ତିନିଟା ଆକୁ ଦେଖିବା, ଏଇ ଫିଗର୍ ଦେଖିବା, ଏଇ ଫିଗର୍ ଦେଖିବା, ବାକି କିଛି ଦେଖାଯିବନି। ଯେତେବେଳେ ତାର ଛାଇ ପଡ଼ିବ ଆମକୁ କୋଉ ସେପ୍ ବାହାରେ ଦେଖାଯିବ ନା? ତିନିଟା ଏଇ ଟାଇପ୍ର ଦେଖାଯିବ, ଏମିତି ଦେଖାଯିବ ଛାଇ, ଏଇ ଟାଇପ୍ର, ଏଇ ଟାଇପ୍ର। ତାହେଲେ ଯଦି ସାଇଡ଼୍ରୁ ଆମେ ଦେଖିବା ତ ଛାଇ ଏଇ ଟାଇପ୍ର ସେପ୍ ଫର୍ମେସନ୍ ହବ, ଟପ୍ରୁ ଦେଖିବା ଗୋଟିଏ ଦୁଇଟା ତିନିଟା ଦେଖାଯିବ,
ଯେ କିଛି ଇମାଜିନ୍ କରିପାରୁଛ କ'ଣ ଆକ୍ଚୁଆଲି ହେଉଛି ଆରେ ପିଲେ ନୋଟିସ୍ କର, ତୁମ ଘରେ ଗୋଟେ ବଡ଼ ବିଲ୍ଡିଂଟେ ଅଛି ତୁମ ଗାଁରେ, ତା ସାଇଡ୍ ଟାଇପ୍ ଦେଖିବାକୁ ଏପଟୁ ଲମ୍ବା ଲମ୍ବା ବିଲ୍ଡିଂ ସବୁ ଲାଗିଛି ଏପଟରେ, ତୁମେ ଗୋଟେ ସାଇଡ୍ରୁ ଦେଖିବ, ଯେତେବେଳେ ଏଇପଟ ସାଇଡ୍ରୁ ଦେଖିବ ତୁମ ପଛପଟ ରୁମ୍ ଦେଖାଯିବେ ସବୁ, ବା ଖାଲି ଗୋଟେ ସାଇଡ୍, ତ ଗୋଟେ କାନ୍ଥ ଭଳିଆ ଦେଖାଯିବନି ଆରେ ପିଲେ, Yes, sir. ତମେ ଯଦି ଦେଖିବ ତାହେଲେ ଛାଇ ଯଦି Yes. ପଡ଼ିବ Yes. କେବଳ ଟକ୍ ସାମ୍ନାରେ ତୁମେ ଏତକ ହିଁ ଦେଖିବାକୁ ପାଇବ, ଏଇ ଚାରିଟା ବକ୍ସ ଲାଗିଥିବ ଏତକ ହିଁ ଦେଖିବାକୁ ପାଇବ, ଆଉ କିଛି ଦେଖାଯିବନି, ଯଦି ସାଇଡ୍ରୁ ଦେଖିବ ବୁଝି କି ନାହିଁ, ନା ଇମାଜିନ୍ କରିପାରୁନ କ'ଣ, ତ ଏଇ କେସ୍ରେ ଯଦି ତାର ସାଇଡ୍ ଭିଡ଼ିଓ ଆମେ ଦେଖିବା ବୁଝି କି ନାହିଁ, ତାହେଲେ ତାର ଏଇ ଫିଗର୍ଟା ଆମକୁ ଦେଇଛି ଗୋଟେ କ୍ୟୁବ୍ ହେଲା, କ୍ୟୁବଏଡ଼୍ଟା ଦେଇଛି, ତା ସାଇଡ୍ରୁ ଆମକୁ ଦେଖିବା, ତ ସାଇଡ୍ରୁ ଦେଖିଲେ ତାର ଯେଉଁ ଫ୍ରେମ୍ ଆସିବ କେମିତି ଆସିବ, ଏଇ ଟାଇପ୍ ଦୁଇଟା ସ୍କୋୟାର ଆସିବ ଖାଲି ଲାଗି ଲାଗି ଦେଖା ହେବ, ଏଇଟା ହେଉଛି କ'ଣ, ଏଇଟା ସାଇଡ୍ ଭିୟୁ ଆକ୍ଚୁଆଲି, କି ଭିୟୁ ସାଇଡ୍ ଭିୟୁ, ତା ଟପ୍ ବି ସେମିତି ଆସିବ ତା ବଟମ୍ ବି ସେମିତି ଆସିବ ବୁଝୁଛି କି ନାହିଁ, ହ୍ୟାଲୋ Yes, sir. Sir. Yes, sir. ଯାକ ଆମେ କହନ୍ତି ସ୍ୟାଡୋ ପ୍ଲେ ଲାଗି ନାହିଁ, ଆନାଦର ୱେବ ସ୍ୟାଡୋ ପ୍ଲେ ଆକ୍ଚୁଆଲି, ସ୍ୟାଡୋ ପ୍ଲେ ମାନେ ଯଦି ଗୋଟେ ଦେଖ ଗୋଟେ କପ୍କୁ ଆମେ ସାଇଡ୍ରୁ ଦେଖିବା କିଏ କେମିତି ଲାଗିବ, ଗୋଟେ ଗୋଟେ କପ୍କୁ ଯଦି ଆମେ ଦେଖିବା ସାଇଡ୍ରୁ ଆମକୁ କ'ଣ ସେପ୍ ଲାଗିବ କହିଲ, ଗୋଟେ ରେକ୍ଟାଙ୍ଗେଲ ସେପ୍ ଭଳିଆ ଲାଗିବ, କାଳେ ଲାଗିବ ରେକ୍ଟାଙ୍ଗେଲ ସେପ୍ ଭଳିଆ, ଦେଖ ମୁଁ ତୁମକୁ ଦେଖୁଛି, ଦେଖ କେମିତି ମୁଁ ଦେଖୁଛି ରେକ୍ଟାଙ୍ଗେଲ ସେପ୍ ଭଳିଆ ଲାଗିବ, କାରଣ ଦେଖ ଏଇଠି ନୋଟିସ୍ କର ପିଲେ, କପ୍ର ସେପ୍ଟା କେମିତିଆ କହିଲ, କେମିତିଆ ସେପ୍, ସିଲିଣ୍ଡ୍ରିକାଲ ସେପ୍, କି ସେପ୍, ସିଲିଣ୍ଡ୍ରିକାଲ ସେପ୍, ତ ନୋଟିସ୍ କର, ତ ମୁଁ ଦେଖାଉଛି ଏଠି, ଦିସ୍ ଇଜ୍ ଆକ୍ଚୁଆଲି ଯାହା ବି ହଉ ଗୋଟେ ତ ମୁଁ ସିଲିଣ୍ଡରଟେ ଡ୍ର କରୁଛି ଏଠି, ଦେଖିଲା ନାହିଁ, ବର୍ତ୍ତମାନ ଏ ସିଲିଣ୍ଡରଟାକୁ ଆମେ କ'ଣ କରିବା, ଆମେ ପାଖରୁ ଦେଖିଲା ବେଳେ ଆମକୁ ଦେଖାଯାଉଛି ଏଇ ଟାଇପ୍ର ସିଲିଣ୍ଡର ଭଳିଆ, ଆମେ ଗୋଟେ ସିଧା କରିଦେବା ଠିକ୍ ଅଛି, ହେଲେ ଏବେ କୁହ ବର୍ତ୍ତମାନ ଏଇଟା କେମିତି ଦେଖାଯାଉଛି, ମୁଁ ତାକୁ ଗୋଟେ ଜୁମ୍ ଆଉଟ୍ କରିଦେଲି, କ'ଣ କଲି ଏଇଟା ଜୁମ୍ ଆଉଟ୍ କରିଦେଲି, ମାନେ ତାକୁ ଦୂରେଇ ଦେଲି, ମାନେ ବହୁତ ଦୂରକୁ ନେଇଗଲି, ତମକୁ ଲାଗିବ ସିଲିଣ୍ଡର ଭଳିଆ, ବର୍ତ୍ତମାନ କାର୍ଟା ଭଳିଆ ଲାଗୁଛି, ଏଇଟା କେତେ ଛୋଟ କରିକି ଯାଉଛି, ରେକ୍ଟାଙ୍ଗଲ ଭଳିଆ ଲାଗୁଛି ବୁଝୁଛି କି ନାହିଁ, ତାହେଲେ ଏଇଟା ହେଉଛି ତାର ସାଇଡ୍ ଭିୟୁ, ବା ତା ସ୍ୟାଡୋ ଯଦି ପଡ଼ିବ ଗୋଟେ ସିଲିଣ୍ଡରର ଆମେ କୋଉ ସେପ୍ ଦେଖିବାକୁ ପାଇବା, ରେକ୍ଟାଙ୍ଗଲ, ରେକ୍ଟାଙ୍ଗଲ ଦେଖିବାକୁ ପାଇବା, ସିମ୍ପଲ ଜିନିଷ, ତାହେଲେ ଗୋଟେ ସିଲିଣ୍ଡରର ସ୍ୟାଡୋ ଆମକୁ କୋଉ ସେପ୍ ଦେବ, ରେକ୍ଟାଙ୍ଗଲ, ରେକ୍ଟାଙ୍ଗଲ ଦେବ, ଗୋଟେ ସିଲିଣ୍ଡରର ସ୍ୟାଡୋଟା ଇଟ୍ ଲୁକ୍ସ ଲାଇକ୍ ଏ ରେକ୍ଟାଙ୍ଗଲ, ସାର୍ ଆଉ ଯୋଉ ଉପର ଦେଖିଲା ତାକୁ ସର୍କଲ ଦେଖାହବ, ଉପରୁ ଦେଖିଲେ ଆମେ କେବଳ ସର୍କଲ ହିଁ ଦେଖିବା, ଟପ୍ ଭିୟୁ ସେଟାକୁ କହନ୍ତି, ତାର ସାଇଡ୍ ଭିୟୁଟା କ'ଣ ଆସିବ ସିଲିଣ୍ଡର ଗୋଟେ ରେକ୍ଟାଙ୍ଗଲଟା ଆସିବ, ତାର ଟପ୍ ଭିୟୁଟା ଆମକୁ କ'ଣ ଦେଖାଯିବ, ସର୍କଲ, ଦେଖ ଏଇଟା ଆମେ ଦେଖିଦେବା, ତମକୁ ସ୍କ୍ରିନ୍ ଦେଖାହଉଛି ତ, Yes, sir. ଦେଖ Yes, sir. ଟପ୍ ରୁ ଦେଖିଲେ କ'ଣ ଦେଖାଯାଉଛି ଆମକୁ, ସାର୍କଲ ଆମକୁ ଲାଗୁଛି ଜଣା ପଡ଼ିଲେ ଗୋଟେ ସିଲିଣ୍ଡର ଅଛି, ଗୋଟେ ସର୍କଲରେ ଥୁଆ ହେଇଛି କେଉଁ, ବୁଝିଲା ତ ଭିୟୁ କ'ଣ କରେ ପିଲେ, ହଁ ଶୁଭୁଛି ନା, ଓକେ ତ ଠିକ ସେମିତି ଆମକୁ ଏଇ ଯୋଉ ଫିଗର ଆମକୁ ଦେଇଛି ଏଠି କ'ଣ ଦେଇଛି, ତାହେଲେ କପ୍ର ଯୋଉ ଆମେ ପାଇଛେ ଟପ୍ ଭିୟୁ ଦେଖିବା ଆମକୁ କ'ଣ ଦେଖିବା, ସର୍କୁଲାର ଦେଖାଯିବ ଟପ୍ରୁ ଦେଖିଲେ, ସାଇଡ୍ରୁ ଦେଖିଲେ କ'ଣ ଦେଖାଯିବ ରେକ୍ଟାଙ୍ଗୁଲାର, କାରଣ କପ୍ଟା ଗୋଟେ କପ୍ଟା ଗୋଟେ ସିଲିଣ୍ଡ୍ରିକାଲ ଫେସ୍ ବୁଝି କି ନାହିଁ, ସେମିତି ଯଦି ଆମେ ଦେଖିବା ଗୋଟେ କୋନ୍କୁ, କାହାକୁ ଦେଖିବା ଗୋଟେ କୋନ୍କୁ ଦେଖିବା ବୁଝି ନା ନାହିଁ, କୋନ୍ କୁ ଦେଖିଲେ ଆମେ ଟ୍ରାଙ୍ଗଲ ପାଇବା, ଯିଏ ବି କହିଛି ଠିକ କହିଛି, ଦେଖ କୋନ୍ଟା ଦେଖିବା ରେଡିଓ ହଉଛି କେତେ ନଉଛି ମୁଁ, ଦେଖ ଏଇଟା ହେଉଛି କୋନ୍ ର ବର୍ତ୍ତମାନ ସାଇଡ୍ ଭିୟୁ ଆମେ ଦେଖିବା, କ'ଣ ଦେଖିବା ସାଇଡ୍ ଭିୟୁ, କ'ଣଟା ଦେଖାଉଛି ଦେଖିଲ ପିଲେ, ଲାଗୁଛି କ'ଣ ଭଳିଆ ଲାଗୁଛି, ଲାଗୁନି ନୋ ସାର୍,
ଯଦି ଆମେ ଟପ୍ ରୁ ଦେଖିବା ତ କେମିତି ଦେଖାଯାଉଛି ଟପ୍ ରୁ ସେ ସର୍କଲ ଦେଖାଯାଉଛି ନା ନାହିଁ? ସାର୍ ସାର୍ ଆରେ ୟେସ୍ ସାର୍ ଥିଲେ ୟେସ୍ ସାର୍ ଏସବୁ ଜିନିଷ ଯଦି ଭୁଲିବନି, ସେ ସର୍ଟ କୋଶ୍ଚିନ୍ ଯଦି ପଢିବା ଆଗକୁ ମାନେ ଛାଡ଼ିକି ଆସିବନି, ସେ ବୁଝିଲେ ନାହିଁ? ସବୁଠୁ ଇଜି ପାର୍ଟ ହେଉଛି ଏଗୁଡ଼ା, ସାଇଡ୍ ଭ୍ୟୁ ଦେଖ, ଏଇଟା ହେଉଛି ଦେଖ, ଏଇଟା ହେଉଛି କୋନ୍ର ସାଇଡ୍ ଭ୍ୟୁ, ଛୋଟ କରିକରି ନେଲି ଆମକୁ ଲାଗୁଛି ଟ୍ରାଙ୍ଗେଲ ଭଳିଆ ନାଇଁ କି? ଆରେ ପିଲାମାନେ ଏଇ ଜିନିଷଟା ମୁଁ ଦେଖେଇନଥିଲି ଆକ୍ଚୁଆଲି। ଦିସ୍ ଇଜ୍ ଏ କୋନ୍ ଆକ୍ଚୁଆଲି, ହ୍ୱାଟ୍ ଇଜ୍ ଦିସ୍ ଇଜ୍ ଏ ମ୍ୟୁଟ୍ କରିଦିଅ ନା ସବୁ, ଯେତେବେଳେ ତୁମେ କିଛି କହିବ ମାଇକ୍ରୋଫୋନ୍ ଖୋଲା ରଖିବ ନା, ଅଦରୱାଇଜ୍ ମ୍ୟୁଟ୍ ହେଲା। ଏଇଟା ଏଇଟା ହେଉଛି ତାର କି ଭ୍ୟୁ, ଏଇଟା ହେଉଛି ତାର ଟପ୍ ଭ୍ୟୁ, ଟପ୍ ଭ୍ୟୁରେ ଆମର ସର୍କଲ ଭଳିଆ ଲାଗିବ। ଦିସ୍ ଇଜ୍ ଦ ସାଇଡ୍ ଭ୍ୟୁ, ସାଇଡ୍ ଭ୍ୟୁରେ ଆମକୁ କ'ଣ ଲାଗିବ? ଟ୍ରାଙ୍ଗଲ ଟ୍ରାଙ୍ଗଲ ଟ୍ରାଙ୍ଗେଲ ଭଳି ଲାଗିବ। ଟ୍ରାଙ୍ଗଲ ଓକେ, ଦିସ୍ ଇଜ୍ ଏ କୋନା। ଆଉ କ'ଣ ଅଛି ତାପରେ ଦେଖି, ଏତିକି ଗଲା ପରେ ତାପରେ କ'ଣ ଅଛି? ପିଡିଏଫ୍ ଯିବା ଦେଖିବା। ସାର୍ ଗୋଟେ ଡାଉଟ୍ ଅଛି, ୟେସ୍ ୟୁ କ୍ୟାନ୍ ଆସ୍କ, ନୋ ପ୍ରୋବ୍ଲେମ୍, କହ। ସାର୍ ସାର୍ ଫେସେସ୍ ଅଫ୍ ଏ ସ୍କୋୟାର ପିରାମିଡ୍ ସାର୍ କେତେ? ଫେସେସ୍ ଅଫ୍ ଏ ସ୍କୋୟାର ପିରାମିଡ୍, ଓକେ ଲେଟ୍ସ ଚେକ୍। ସାର୍ ଫାଇଭ କେତେ ହେଲା? ସେ କେତେ କହିଲା ସ୍କୋୟାର? ଶୁଣ, ମୁଁ ତମକୁ କହିଥିଲି ତାର ସ୍କୋୟାର ପିରାମିଡ୍ ତାର ବେସ୍ କ'ଣ କହିଲୁ ଆଜ୍ଞା, ଶୁଣିଲେ ନାହିଁ? ଝିଅ ସ୍କୋୟାର ପିରାମିଡ୍ ମାନେ ତାର ବେସ୍ଟା କେତେ? ଶୁଭୁନି କି? ଆରେ ଆରେ ସ୍କୋୟାର ପିରାମିଡ୍ର ବେସ୍ଟା କେତେ କହୁନୁ, ବେସ୍ଟା କ'ଣଟେ? ବେସ୍ ଅଫ୍ ଏ ସ୍କୋୟାର ପିରାମିଡ୍ ଗୋଟେ ସ୍କୋୟାର, କ'ଣଟେ ଗୋଟେ, ଦିସ୍ ଇଜ୍ ଏ ସ୍କୋୟାର, ବୁଝିପାରୁଛ କି ନାହିଁ? ଯଦି ବେସ୍ଟା ହେଲା ସ୍କୋୟାର ତାହେଲେ ତାର ଆମେ ସାଇଡ୍ କେଇଟା ପାଇବା? ସାର୍ ଫୋର୍ ଫୋର୍ ପାଇବା, ଫୋର୍ ଫେସ୍, ତା ସହିତ ତାର ଦୁଇଟା ଟପ୍ ରେ ବଟମ୍, ଟପ୍ ବଟମ୍ ଦୁଇଟା, ଶୁଭୁଛି କି ନାହିଁ? ଟୋଟାଲ ଟୋଟାଲ କେଇଟା ଫେସେସ୍ ହେଲା? ହାଉ ମେନି? ହାଉ କ୍ୟାନ୍ ବି ଫାଇଭ, ହାଉ କ୍ୟାନ୍ ବି ଫାଇଭ, ଗୋଟେ ସ୍କୋୟାର ପିରାମିଡ୍ ଆମେ ନେଲେ। ସେ ପିରାମିଡ୍ ର ଟପ୍ ଫେସ୍ ବି, ଆରେ ତୁମେ ପିରାମିଡ୍ ନା ପ୍ରିଜିମ୍ କହୁଛ ବା? ସେ ପିରାମିଡ୍ କହିଲେ। ଓ ପିରାମିଡ୍ କହିଲେ, ଆଚ୍ଛା ପିରାମିଡ୍ ହେଲେ ହଁ ଠିକ୍ ତ ଅଛି, ଟୁ ଗୋଟେ ଟପ୍ ବାହାରିବ ନା ଆଉ ପାଞ୍ଚ ହବ, ମୁଁ ମୋ ପ୍ରିଜିମ୍ ଭାବି ଦେଇଛି ଆକ୍ଚୁଆଲି। ହଁ ଠିକ୍ ଅଛି, ଆଇ ଏମ୍ ସରି, ତାର ବଟମ୍ ନାହିଁ। ସାର୍ ମୁଁ କନଫ୍ୟୁଜ୍ ହେଇଗଲି, ହଁ ସାର୍ ମୁଁ ସେଥିପାଇଁ କନଫ୍ୟୁଜ୍ ହେଇଗଲି। ଓକେ ନା ନା, ମୁଁ କହୁଛି ପିରାମିଡ୍ ଆକ୍ଚୁଆଲି, ମୁଁ କହିଲି ପ୍ରିଜିମ୍ ନା କ'ଣ, ସିମ୍ପଲ ମୋତେ କହିବ ନା ଆଉ, ଭୁଲ କଲେ ସାଙ୍ଗେ ସାଙ୍ଗେ କହିବ ତୁମେ, ହେଲା କି ନାହିଁ? ତୁ ସ୍କୋୟାର ପିରାମିଡ୍ କହୁଛ ନା, ତ ତାର ବେଷ୍ଟଟା ତାର ସ୍କୋୟାର, ସ୍କୋୟାରଟା ଆକ୍ଚୁଆଲି ମୁଁ ଡ୍ର କରିପାରୁନି, ଟ୍ରାଇଙ୍ଗ ଟୁ ଟୁ ତ ଚାରିଟା ବେସ୍ର କ'ଣ ପାଇଲେ ଆମେ? ଚାରିଟା ବେସ୍ ଯେଉଁ ଚାରିଟା ସାଇଡ୍ ପାଇଁ ଚାରିଟା ଫେସ୍ ପାଇଲେ, ଚାରିଟା ସାଇଡ୍ ତା ସହିତ ବେସ୍ ଗୋଟେ ମିଶିକି ପାଞ୍ଚଟା ହେଲା, ବୁଝିଲେ କି ନାହିଁ ପିଲେ? ଆରେ ଝିଅ ବୁଝିଲି ତ, ଆଉ କ'ଣ ଡାଉଟ୍ ଅଛି? ହଁ ଦେଖ, ସେ କହିଛି ବଲ୍ ଇଜ୍ କେପ୍ଟ ବର୍ନିଂ ରାଇଟ୍ ଅଫ୍ ଦ ଫଲୋଇଂ ସଲିଡ୍ସ, ନେମ୍ ଦ ସେପ୍ ଅଫ୍ ଦ ସ୍ୟାଡୋଜ୍ ଅବଟେନ୍ଡ ଇନ୍ ଇଜ୍ କେସ୍। ତାହେଲେ ବଲ୍ କେସ୍ରେ ସ୍ୟାଡୋଟା ଆମେ କ'ଣ ପାଇବା, ସ୍ପିୟର କେସ୍ରେ ସ୍ୟାଡୋ କ'ଣ ପାଇବା? ସର୍କଲ ସର୍କଲ ଅଲରେଡି ଆ କେସ୍ରେ କହିଛି, ସିଲିଣ୍ଡର ସାଇଡ୍ରୁ ଆମେ କ'ଣ ପାଇବା, ରେକ୍ଟାଙ୍ଗଲ ରେକ୍ଟାଙ୍ଗଲ ଏଇ କେସ୍ରେ ଆମେ ରେକ୍ଟାଙ୍ଗଲ ସେପ୍ ସ୍ୟାଡୋ ପାଇବା, ଏଇ କେସ୍ରେ ବଲ୍ କେସ୍ରେ ଆମେ ସର୍କୁଲାର ସ୍ୟାଡୋ ପାଇବା, ବୁକ୍ କେସ୍ରେ କ'ଣ ପାଇବା,
रेक्टेंगल रेक्टेंगल शैडो। रेक्टेंगल हियर आर द शैडोज ऑफ सम 3D ऑब्जेक्ट्स मतलब एगुडा एक्चुअली शैडो गुडा कुछी व्हेन व्हेन सीन अंडर अ लैंप ऑफ एन ओवरहेड प्रोजेक्टर। ओवरहेड प्रोजेक्टर माने बुझ पाछ कि नहीं से प्रोजेक्टर टा मुंडा ऊपर अछि। आइडेंटिफाई द सॉलिड्स दैट मैच इज शैडो तले एक केस रे जे टॉप रु थाए सर्कल शैडो डा जो सर्कल शैडो फॉर्मेशन हो जेटा कोन कोन हे परिस से कोन कोन हे परिबे केस रे आ कोन हे परिबो स्पीयर आ कोन हे परिबो बॉल बॉल इट कैन बी स्पीयर इज अ नो स्पीयर टे हे परि हम जानले आ कोन हे परिबो सिलेंडर भी हे परि भाई परिबो नी टॉप रु देखछन ना ओवरहेड अछि यस सर एटा ऑलरेडी देखिले आमे व्हाट वी हैव सीन वी हैव सीन दैट सर एटी कौन रहा इस कोन ऑल्सो हे परिबो बेरे निकोल सब एस्टिंग ये इज सर वेरी गुड। टॉप भी निकले सर हबो वो आ आर कोन बा देखले नि बेटी कोन नहीं परछी यस सर यस सर कोन रो भी परछी ना देखो ना कोन देखले नि सर्कल हो छी टॉप रो देखले टॉप व्यू सर्कल तो इट कैन ऑल्सो बी अ कोन ये सर नो। यस सर हेलो बच्चो बच्चन इट कैन ऑल्सो बी अ कोन। नेक्स्ट रेक्टेंगल क्या कर रही मेरी शैडो सर सिलेंडर है बिल्कुल पिरामिड क्यूबर्ड क्यूबर्ड रही पर टॉप रो अच्छी टॉप रो अच्छी इस टॉप रो अच्छी मैंने इट कैन बी अ क्यूबर्ड क्यूबर्ड पिरामिड क्यूबर्ड अगेन पिरामिड व्हाट पिरामिड पिरामिड किस में पाइबा रेक्टेंगल ट्रायंगल रेक्टेंगल टॉप रो पाइबा। अच्छा लेट्स लेट्स चेक लेट्स चेक लेट्स चेक स्क्वायर इस देखो पिरामिड बंद तो विभिन्न बड़ा पिरामिड हो चुका एग्जैक्टली भी पाइबे ट्रायंगुलर पिरामिड में जो नेवी जदि मैं ट्रायंगुलर पिरामिड नेवी सके से तो पाइबे नहीं स्क्वायर के पाइबे की पाइबे नहीं टॉप भी के पाइबे नहीं सो वी कैन नॉट कंसीडर दिस एक्चुअली हैला। तो क्यूबॉइड इज अ राइट एग्जांपल अनदर एग्जांपल इज व्हाट टॉप व्यू को आसी बाबू क्यूब डाइस आसीबो क्यूब आसीबो क्यूब के डाइस अ क्यूब एकर तक कहले हबो नहीं की बुझी कि नहीं यस क्यूबॉइड और क्यूब यस और नो एनी अदर यस सर 3D ऑब्जेक्ट्स यू नो अबे कौन अच्छी क्यूबर्ड क्यूब तो हो तो आप ये तो ट्रायंगल ले कौन ऐसी बो प्रिज्म ही परे ट्रायंगुलर प्रिज्म कोई पहले कौन कोई पहले बो ट्रायंगुलर ट्रायंगुलर प्रिज्म ट्रायंगल आप कोई परे आप कोई परे ट्रायंगुलर प्रिज्म ट्रायंगुलर पिरामिड भी परे नहीं यस सर ट्रायंगुलर पिरामिड हाँ को आ कोई पे दिवो इज देयर तो एनीथिंग कोन हबनी कोन रो टॉप हम के देखिले हम देखिले हम जो कोन रो देखिले कोन रो टॉप भी हम कोन देखिले एटा कोन रो टॉप भी हम केम लागो छम सर सर्कल देखियो छे कोउ छी छे कोन रो टॉप रे अछि ए जो तो जिंसटा कोनी ना क्वेश्चन कोन कहू छी क्वेश्चन कहू छी देयर इज अ लैंप ओवरहेड ता माने कोन आ से जो 3D ऑब्जेक्ट अछि 3D 3D ऑब्जेक्ट रो मुंडा ऊपर लैंप टे अछि तो से के से टॉप भी हमरा पाइबा दरकार ना तो सब टॉप व्यू के हम कंसीडर करिए ना बुझ पर छै नै रेक्टेंगल यस सर के से पाइबा रेक्टेंगल अरे रुआ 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 क्यूबॉइड के से हम गिवन स्क्वायर पाइ हम लिख दीजी सॉरी क्यूबॉइड रो टॉप व्यू के आसीबो स्क्वायर के बेसीबो रेक्टेंगल दे आसीबो सब पड़े रेक्टेंगल ऐसे बच्चे की नहीं रेक्टेंगल ऐसे क्या केस रहे क्यूबॉइड केस रहे बुझ चुकी नहीं क्यूबॉइड इतनी हो चुकी खड़ा कथा सा काम पे निस सर कीबोर्ड है वाली आपको आप क्या हो के सर कीबोर्ड है वाली रेक्टेंगल अब पे रेक्टेंगल फॉर्मेशन को जो क्यूबॉइड लिखिल से कितना सुलझा कौन चाहिए नो सर कीबोर्ड को कीबोर्ड सर कंप्यूटर जो कीबोर्ड आ की पागल देखो आ कीबोर्ड टा कौन के की से की क्यूबेट से के हो हल्का से क्यूबेट से हो तो गोटे से लिख दे लेनी की सेम जिन सेटा कंप्यूटर कीबोर्ड जे करे मु कौन कोई भी कनी आ सॉरी लेट आओ लेकिन नहीं तो वर्टिकल क्रॉस सेक्शन रो यूज के वर्टिकल
व्हाट क्रॉस सेक्शंस डू यू गेट व्हेन यू गिव ए और वर्टिकल कट। वर्टिकल कट के लिए हम को क्रॉस सेक्शन पाइबा और हॉरिजॉन्टल कट के लिए को क्रॉस सेक्शन पाइबा का ब्रिक रे एक्चुअली ब्रिक को जदी वर्टिकली कट करिबा तले को क्रॉस सेक्शन मिलबा हमको रेक्टेंगल अरे रेक्टेंगल हां ब्रिक रो वर्टिकल कट काटिबा ब्रिक को वर्टिकली काटिया माने को एमती काटिबा एमती काटिया ब्रिक टे स्क्वायर रेक्टेंगल अब ये देखो तीन डिफरेंट सेक्शंस ऑफ अ सॉलिड एक्चुअली रेक्टेंगल है एक्चुअली कौन बा प्रति किसी ने रेक्टेंगल पाया ब्रिकटा सुनछि कि नहीं म्यूट करो पिले पिले म्यूट देखो करो पिले म्यूट करो म्यूट करो समस्त म्यूट करो प्लीज। हां ब्रेक टाक जो हमें कट करिबे जेहेतु ब्रेक टा ओने क्यूबॉइड त देखो देखो ना हमें किबे पाव रोटी देखछ पाव रोटी ब्रेड देखछ ब्रेड यस सर तो गोटे बड़ ब्रेड को तरह डिफरेंट सेक्शन से करते कि नहीं अरे पिले हेलो यस सर जो प्रतिटी सेक्शन बाहर ला माने गोटे पीस ब्रेड को हम गोटे सेक्शन कहबा गोटे से सेटा गोटे क्रॉस सेक्शन मध्ये कहंती तो सही गोटे क्रॉस सेक्शन गोटे स्क्वायर वाले हमको लगे कि नहीं लगे नहीं लगे तो वर्टिकल कट रे ब्रेड रो जो गोटे क्रॉस सेक्शन हमको स्क्वायर वाले लगे किंतु सही बड़े सही केस रे जदी हम नबा आकु का कहलो क्यूबॉइड रो देखो एटी हम जो हमरो ब्रेड को काटिले ता केस रे ईच क्रॉस सेक्शन को हम कोन कहउछन गोटे स्क्वायर कहउछन काई कहउछन कहलो ना ब्रेड रो नोटिस करो तर प्रथम पीस टा सोचि कि नहीं गोटे स्क्वायर भाया सेप देखा कि नहीं हमको अरे ब्रेड रो तुम किणी के आणुथ देख तार जो प्रथम सेप टा हमको गोटे कौन भाया देखा स्क्वायर सेप देखा तेणु तार जदि गोटे सेप कौटी गोटे स्क्वायर थी ताहले तार क्रॉस सेक्शन स्क्वायर होउछि सेमती जदि हम देखिए ब्रिक केस रे एही केस रे तार जेकोनसी सेप को देखिबा ब्रिक को मते को एटा को तार गोटे स्क्वायर भाया देखा होउछि कि नो सर जते हम एटु एटे ऊपर काटी के अलग कर दे पारलेली तो ये गोटे भारी को रेक्टेंगल है कि भारीबो बुझिन ना नहीं सिंपल तले सिलेंडर जो क्रॉस सेक्शन कोन भारीबो गोटे कहलो सिलेंडर रो ईच क्रॉस सेक्शन कोन भारीबो गोटे पेरिबो जेमिदी पावर रोड के हम काटुचंदी ब्रेड को काटुचंद गोटे गोटे स्क्वायर भारुची तंदे सिलेंडर रो टॉप टा बॉटम टा कोन मते को गोटे कथा सर्कल सर्कल ता माने ता तांकर टॉप बॉटम जहां थिबो क्रॉस सेक्शन सेटा बाहरिबो सुबुझ कि नहीं अरे पिले सर वर्टिकली काटिले त सर्कल हबनी वर्टिकली काटिले सर्कल हबनी हमें हॉरिजॉन्टल जदि काटिबे क्रॉस हबो कोन सर्कल सुबुझ कि नहीं सेइ दिने से देई जाय से क्वेश्चन ता जदि हम सिलेंडर को एमिदि काटिबा एमिदि वर्टिकली ताल किछ पाइबानी बुझुछ कि नहीं जदि एमदि एमदि काटिबा एमदि एमदि हॉरिजॉन्टली तले को हम कोन पाइबा प्रति सेक्शन रे गोटे कोन पाइबा हॉरिजॉन्टल रे सर्कल सर्कल काहे कि पाइबा हॉरिजॉन्टल सेक्शन रे सर्कल पाइबा ना देखो सिलेंडर रो टॉप टा को नोटिस करो हम कोन देखाउ छी सिलेंडर रो टॉप टा हम कोन देखाउ छी सर्कल सिलेंडर रो टॉप टा हम कोन देखाउ देखो एटी हम देखिले सर्कल एक्चुअली पके नै एटा जदी बोली देबा हम सर्कल देखाबो प्रति हॉरिजॉन्टल सेक्शन जब काटा देखो सब सर्कल वाला ही हम पाइबा सर्कल सिलेंडर रे अनेक गुड़िया सर्कल थाक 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 अच्छे बुझी पार ना बुले ठीक सेमती गोटे गोटे क्यूबेड रे कौन गोटे क्यूबेड रे अनेक गुड़े कौन अच्छे जदि हम देखो काटा हॉरिजॉन्टल सेक्शन कौन पाइबे जो गुड़े हमें क्यूबॉइड को जदि हॉरिजॉन्टली कट कर कट करबे त हम कोन पाइबा अनेक गुडीए रेक्टेंगल पाइबा रेक्टेंगल हला सिंपल जेंस ऑफ किछ नै दर रे नेत्र डक डाउट रोज जस्ट यू ट्राई टू इमेजिन एक्चुअली हला तो ब्रेक को जदि हम वर्टिकल कट करबा त हमर होत रेक्टेंगल पाइबा ओ देखो ब्रेक रो वर्टिकल ले भी कोन पाइबा ए रो आई बीट रे कौन पाइबा
ରେକ୍ଟାଙ୍ଗେଲ ପାଇବା ଶୁଭୁଛି ନା ନାହିଁ? ଏଇଟା ମୁଁ ଏଠି ନେଇ କରୁଛି ଆକ୍ଚୁଆଲି। ପିଲେ Yes, ଆଇ sir. ବିଟ ର Yes, sir. ଆର ଭର୍ଟିକାଲି କ'ଣ ପାଇବା? ରେକ୍ଟାଙ୍ଗେଲ ପାଇବା। ସେକେଣ୍ଡ ବିଟ ର କ'ଣ ପାଇବା? ସେ କେସ ରେକ୍ଟାଙ୍ଗେଲ ପାଇବା। Rectangle. ଗୋଟେ ରାଉଣ୍ଡ ଆପଲ, ଆପଲ ଜଷ୍ଟ ପିଓର ସେୟା କ'ଣ ପାଇବା? ତାର ଯଦି ଆମେ ହରିଜେଣ୍ଟାଲ କଟ କାଟିବା ସେ କେସ ଗୋଟେ ହେମିସ୍ପିୟର ପାଇବା, ପାଇବାନି କି? ଶୁଭୁଛି କି ନାହିଁ? ଯଦି ଗୋଟେ ରାଉଣ୍ଡ ଆପଲକୁ ଆମେ ଷ୍ଟିଲ୍ କାଟିବା ସର୍କଲ ମିଳିବ ଆମକୁ, କେମିତି ସର୍କଲ ମିଳିବ? ସାର୍ କ୍ରସ୍ ସେକ୍ସନ୍ଟା ତାର ସର୍ଫେସ୍ ହବ ତ ସର୍କଲ୍ ହବ। ହରିଜେଣ୍ଟାଲ କ'ଣ ପାଇବା ଆମେ? ଉଭୟ କେସ ଆମେ ସର୍କଲ ହିଁ ପାଇବା। କ'ଣ ପାଇବା? ସର୍କଲ୍ ସର୍କଲ୍ ସର୍କଲ ପାଇବା, ଠିକ ଅଛି। ଗୋଟେ ଡାଏ ଡାଏ କେସରେ କ'ଣ ପାଇବା? ଯୋଉ ଲୁଡ଼ୁଗୁଡ଼ି କେସରେ ସ୍କୋୟାର ସ୍କୋୟାର ପାଇବା ସବୁବେଳେ। ସର୍କୁଲାର ପାଇପ, ସର୍କୁଲାର ପାଇପ ଗୋଟେ କ'ଣ? ସିଲିଣ୍ଡର ସିଲିଣ୍ଡର, ଆକ୍ଚୁଆଲି ଦିସ ଇଜ ଏ ସିଲିଣ୍ଡର। ତାହେଲେ ସେ ସର୍କୁଲାର ପାଇପ କେସରେ କ'ଣ ପାଇବା? ଯଦି ହରିଜେଣ୍ଟାଲ କଟଟା ଆମେ କାଟିବା କ'ଣ ହବ? ହରିଜେଣ୍ଟାଲ କଟ, ହରିଜେଣ୍ଟାଲ କଟ ମାନେ ସର୍କଲ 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 ସର୍କଲ। ସେ ପାଇପଟା ଷ୍ଟ୍ରେଟ ରହିବ ନା ହରିଜେଣ୍ଟାଲ ରହିବ? ହରିଜେଣ୍ଟାଲ ମାନେ ଆମେ ଏମିତି କାଟିବା ଆକ୍ଚୁଆଲି, ଭର୍ଟିକାଲ ମାନେ ଏମିତି କାଟିବା ସେଇ ଜିନିଷଟା। ଆଇସକ୍ରିମ କୋନ୍ରେ କ'ଣ ହବ? ଆଇସକ୍ରିମ କୋନ୍ ନା କ'ଣ ହବ? ଆଇସକ୍ରିମ କୋନ୍ ର ଭର୍ଟିକାଲ କଟ୍ ହବ ଟ୍ରାଙ୍ଗେଲ ହରିଜେଣ୍ଟାଲ ସର୍କଲ। ସର୍କୁଲାର ପାଇପ୍ ଆକ୍ଚୁଆଲି ହବ କ'ଣ? ଭର୍ଟିକାଲଟା ହବ ଆକ୍ଚୁଆଲି, ଭର୍ଟିକାଲଟା ହବ ରେକ୍ଟାଙ୍ଗେଲ ଟ୍ରାଙ୍ଗେଲ ନା? ଭର୍ଟିକାଲଟା ହବ ରେକ୍ଟାଙ୍ଗେଲ, କ'ଣ ହବ? ରେକ୍ଟାଙ୍ଗେଲ ହବ ଆଇସକ୍ରିମ କୋନ୍ ର ରେକ୍ଟାଙ୍ଗେଲ ହବ। ସର୍କୁଲାର ପାଇପ୍ଟା ଗୋଟେ ସିଲିଣ୍ଡର, ଭର୍ଟିକାଲ କଟେ ଯେତେ କରିବା ଆମେ ଭର୍ଟିକାଲ ମାନେ ଏମିତି କରିବା, ଏମିତି କଲେ ମାନେ ଆମକୁ ରେକ୍ଟାଙ୍ଗେଲ ପାଇବା ଆମେ। କ'ଣ ପାଇବା? ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ ରେକ୍ଟାଙ୍ଗେଲ ହରିଜେଣ୍ଟାଲ କଲେ ଉପରକୁ କରିବା କି ନାହିଁ? ସର୍କଲ ଠିକ ନାହିଁ ସର୍କଲ ପାଇ ହେଲେ କ'ଣ ପାଇବା? ଦେଖ ଯେତେବେଳେ ଆମେ ତାକୁ କରିବା କେମିତି କହିଲ, ତୁମେ ଦେହ ଗୋଟେ ଆପେଲ ଅଛି ତମ ପାଖରେ, କ'ଣଟା ଅଛି କହିଲେ ପିଲେ? ଗୋଟେ ଆପେଲ ଅଛି, ତ ଭର୍ଟିକାଲ କଟ୍ କରିବା ମାନେ କ'ଣ? ତାକୁ ଏମିତି କାଟିବ, କେମିତି କାଟିବ? ଏମିତି, ଶୁଭୁଛି ନା ନାହିଁ? କେମିତି କାଟିବ? ଏଇଟା ହେଉଛି ଭର୍ଟିକାଲ କଟ୍, ଶୁଭୁଛି ନା ନାହିଁ? ଏମିତି କଟ ଆସିବ। ତ ଯେତେବେଳେ ଆମ ପାଖରେ ଗୋଟେ ସିଲିଣ୍ଡର ଅଛି, ସିଧା କଥା ନୁହଁ ମନେକର ଏଇଟା ହେଉଛି ଗୋଟେ ସିଲିଣ୍ଡର ଆମ ପାଖରେ ଅଛି, ଦିସ୍ ଇଜ୍ ଏ ସିଲିଣ୍ଡର ହେଲା। ତ ଏ ସିଲିଣ୍ଡରରେ ଯେତେବେଳେ ଆମେ ତାକୁ ଭର୍ଟିକାଲ କଟ୍ କରିବା, ହବ ଏଇଠି କିଛି ନାହିଁ, ଏଇଠି ଇନିସିଆଲି ଆମର କ'ଣ ଅଛି? ଏଇଟା ଗାର ନାହିଁ ହେଲା, ଏଇଟା ଏମିତି ଅଛି, ଏଇଟା ସର୍କଲ ଅଛି, ଏଇଟା ସର୍କଲ ଅଛି। ଭର୍ଟିକାଲ କଟ୍ କରିଦେବ କ'ଣ କରିବା? ଏମିତି କାଟିବା, କେମିତି କାଟିବା? ଏମିତି କାଟିବା ଆକ୍ଚୁଆଲି, ଯେମିତି ଆପେଲ କାଟନ ଏମିତି ସେମିତି କାଟିବା ଆକ୍ଚୁଆଲି। ତ ଭର୍ଟିକାଲ କଟ୍ କାଟି ସାରିଲା ପରେ ଏଇଟା ଦୁଇ ଭାଗ ଭାଗ ହେଇଗଲା ହେଲା, ତ ବର୍ତ୍ତମାନ ଦୁଇଟା ପାର୍ଟ ହେଇଗଲା ଆସି ତାର, ଶୁଝି ନାହିଁ? ଏଇଟା ଗୋଟେ ପାର୍ଟ ବାହାରିଲା, ଏଇଟା ଗୋଟେ ପାର୍ଟ ବାହାରିଲା, ଶୁଭୁଛି ନା ରିପିଲେ?
तो जो दुटा पार्ट बाहर बर्तमान नोट कर ये जो पार्टा तर क्रस सेक्शन कौटा ये तर सेक्शन यहाँ गोटे गोटे कौ सेप्रु पाइबा आम समझे ना नहीं सर्कल पाइबानी कि अरे जो सिलिंडर टा अच्छी ये जो सिलिंडर टा पाखे अच्छी आपको मैं अधर दुई भाग करदे ये टाइप रख प्रथम सुवाई काटा कमी काट सुवाई काट सुझे कि नहीं छिड़ा कर काटवानी कमी काटा सुवाई देवा जो जिन सुवाई देम तो यही भी गोटे सर्कल हो कि यही गोटे सर्कल हो तले तार तार जो क्रॉस सेक्शन आम कौन पाइबा गोटे तार गोटे सेक्शन पाइबा सर्कल सर्कल वर्टिकल केस आम कौन पाउछन्ती रेक्टेंगल सर्कल पाउछन्ती ना नो सर वर्टिकली सर्कल एटा होछ वर्टिकल कट हॉरिजॉन्टल माने केमि काटिबा एमदी काटिबा सुवाई दिसन ना त एमदी काटिबा सुबुझिन नै मन कर तुम्हें ढड़ा हीच है कि नहीं तुम मुंडर मुझे काटिली एमती तुम मुंडर एमती काटिली सेटा केमती काटिली वर्टिकल काटिली हॉरिजॉन्टल काटिली वर्टिकली वर्टिकल काटिली वर्टिकली तुम एम ढड़ा हीच मुझे तुम पेट पाखु काटिली एमती केमती काटिली सर सर एटा हॉरिजॉन्टल हॉरिजॉन्टल तले हॉरिजॉन्टल आर्थ सहित पैरेलल जदि करी काटिबी जो मैंने जो जो जिनस मुझे धरती सहीटा को आर्थ सहित परपेंडिकुलर करी काटिबी तले सेटा हेगला वर्टिकल कट यदि आर्थ सहित जेटा मुझे पारलाली मुव करी तो सीटा कौन हो वर्टिकल जो हॉरिजॉन्टल कट हॉरिजॉन्टल तेल हॉरिजॉन्टल कट करी मैंने केमती करी एमती करी एमती करी मैंने कौन सर दीटा पार्ट डिवाइड हो गए ये टाइप रही गोटे सर्कल एमती अधा पार्ट आस गए आसो कि नहीं अरे तले सेमती गोटे रोह तो से तार से गोटे पार्ट को देखिले आम तार जो गोटे सेक्शन को देखा सी आम कौन देखा गोटे रेक्टांगल देखा कौन देखा रेक्टेंगल रेक्टांगल तले हॉरिजॉन्टल रे कौन आसो रेक्टेंगल रेक्टांगल आसो सिलिंडर टा वर्टिकल कौन आसो सर्कल क्या केस दे ये जो सर्कुलर पाइप सिलेंडर सर्कुलर पाइप से सिलेंडर से एक्चुअली तापर सर्कुलर कोन कहले कौन आसो सर्कुलर कोन टाक जदि हम काटिबा कौन कहल हाँ ये आसो एक्चुअली कौन आई बीट रे आसो माने वर्टिकल कट रे आसो बी कट रे वर्टिकल कौन आसला सर्कल हॉरिजॉन्टल कौन आसला एटा रेक्टेंगल कौन आसला रेक्टेंगल सेम जे देखिए हम ई बीटा আমার যে আইসক্রিম কোনটা আছে দিস ইজ এ কোন অ্যাকচুয়ালি কোনটা কোন আসবে যেটা আমি ভার্টিক্যালি কাটিব এমনি কাটিবা তাহলে আমি কোন পাই ভার্টিক্যাল রে ট্রায়াঙ্গেল ফর্মেশন হবে কোন ফর্মেশন হবে ট্রায়াঙ্গেল ট্রায়াঙ্গেল ফর্মেশন হবে আর যদি আমি কাটি হরিজন্টাল তাহলে কোন হবে স্কোয়ার ই সার্কেল পাইবা সার্কেল পাইবা হ্যাঁ কি নাই সার্কেল বুঝি পারছো কি নাই ইয়েস স্যার দেখাও স্ক্রিন দেখাও দেখাও মু তো কিছু ইমেজ দেখাউছি সেই ইমেজটাকে নোটিস করো तो ब्रिक टा को आम काटा हॉरिजॉन्टल मैंने एमती काटे कहीं काटा यहाँ हूँ ब्रिक हॉरिजॉन्टल कट देखा ना एमती काटले तो हॉरिजॉन्टल कट काटे आम कौन पाइबा देख रेक्टेंगल तो ब्रिक ब्रिक टा दीटा पार्ट कन्वर्ट है कौन दीटा पार्ट कन्वर्ट है गोटे ब्रिक दीटा पार्ट कन्वर्ट हो गला देखा ना नहीं ये गोटे पार्ट ये गोटे पार्ट तर ये जो सरफेस टा कौन देखा ये क्रॉस सेक्शन ना अधा कर এমনি করি কাটি আমি তাহলে তার যে ক্রস সেকশনটা কোউটি পাইবা এমনি এই টাইপের পাইবে নাকি ক্রস সেকশনটা দেখ সেটা পাতলা হয়ে যাবে অ্যাকচুয়ালি যে ব্রেকটা টি পাতলা হয়ে যাবে নাকি আরে পেলে এই টাইপের দেখা যাব অধা হয়ে গেলে বর্তমানে এইটা গোটে ক্রস সেকশন এইটা গোটে ক্রস সেকশন এইটা উপতা তলটা গোটে ক্রস সেকশন তার শেপটা কেমি দেয় ওটা রেক্টাঙ্গেল শেপ রহার নাকি দিস ইজ হরিজন্টাল তো উভয় কেসে আমি কোন পাউছেন ব্রেক র हॉरिजॉन्टल सेक्शन पाउच और रेक्टेंगल पाउच एक्जेक्टली सो इज वेरी गुड जदि हम देखिए स्पीयर केस को स्पीयर को जदि हम हॉरिजॉन्टल काटिबा त केमिति से फॉर्मेशन हबो स्पीयर टा सर्कल
ସର୍କଲ ବାହାରି ଦେଖ ପ୍ରଥମ କଥା ସ୍ପିଡ଼ଟା ତୁମେ ଆପଲ୍ ନେଇ ଆସିବ, ଆପଲ୍ଟା ଟେଷ୍ଟ କରି ଦେଖିବା ହେଇଯିବ ଆକ୍ଚୁଆଲି। ଆପଲ୍ଟା ଆକ୍ଚୁଆଲି ଏମିତି ହେବ ବୁଝିକି ନାହିଁ, କେମିତି ହେବ ଦୁଇଟା ପାର୍ଟ କାଟିଲେ ଆମେ ଦୁଇଟା ପାର୍ଟ ପାଇଲେ ହେଲା। ତ ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ପାର୍ଟଟା ଫର୍ମେସନ୍ ହେବ, ଏଇଟା ଏଇଟା କ'ଣ ଦିସ୍ ଇଜ୍ ସର୍କଲ ନା ଶୁଣୁଛି କି ନାହିଁ? ୟେସ୍ ସାର୍। ନଡ଼ିଆ ଦେଖିଛ, ନଡ଼ିଆ ନଡ଼ିଆ ଫଟିଲା ବେଳେ ଯେଉଁ ତାର କ୍ରସ୍ ସେକ୍ସନ୍ ବାହାରେ, ସେଟା ସର୍କୁଲାର ବାହାରିବନି କି? ବୁଝିପାରୁଛ କି ନାହିଁ? କିନ୍ତୁ ଆକ୍ଚୁଆଲି ନଡ଼ିଆଟା ପୁରା ପିଓର ସ୍ପିଓର ନୁହଁ ନା, ସେଥିପାଇଁ ହବନି ସାର। ଆମେ ଭର୍ଟିକାଲ କଟ୍ କଲେ ହବ, କିନ୍ତୁ ହରିଜେଣ୍ଟାଲ ଆମେ ପାଇବନି ସର୍କଲ, ବୁଝୁଛି କି ନାହିଁ? ଆରେ ଯେଉଁଟା ପ୍ରପର ସ୍ପିଅର ସେଇଟା ହବ। ଆପଲ, ଆପଲ ପ୍ରପର ସ୍ପିଅର କି? ଆପଲ ବି ହବନି, ବୁଝୁଛି କି ନାହିଁ? ଆପଲ ମଧ୍ୟ ହବ ନାହିଁ। ବଲ ହବ, କ୍ରିକେଟ ବଲ୍ ହବ, ନୋଟିସ ଦେଖିପାରିବ। ଆମର ସାଇନ୍ସ ବି ଥିଲା, ଆମେ ଦେଖିଥିଲେ ମିରର କରିକି, ଆମେ ଏଇଟାକୁ ହରିଜେଣ୍ଟାଲ କାଟିଲେ, ଏଇଟା ହରିଜେଣ୍ଟାଲ କଟ୍। ଏଇ ଯେଉଁ ପାର୍ଟଟା ଫର୍ମେସନ ହେଲା, ଦିସ୍ ଇଜ୍ ଏ ସର୍କଲ ଆକ୍ଚୁଆଲି, ଏଇଟା ଗୋଟେ ସର୍କଲଟେ। ତ ହରିଜେଣ୍ଟାଲ ସର୍କଲ, ଭର୍ଟିକାଲ ବି ସର୍କଲ, ଶୁଝି କି ନାହିଁ? କାହାର ସ୍ପିୟର କେସ୍ରେ, କାହା କେସ୍ରେ? ଇନ୍ କେସ୍ ଅଫ୍ ସ୍ପିୟର। ତ ଡାଇ କେସ୍ରେ ତ ସବୁ ବାହାରିବ, ଆଉ ଡାଇ ଆଉ କ'ଣ, କ୍ୟୁବର୍ଡ କେସ୍ରେ ବାହାରିବ ସେ ଓବିଏସ୍ଲି ସବୁ। ଡାଇ କେସ୍ରେ ସବୁବେଳେ ଆମେ କ'ଣ ପାଇବା? କ୍ୟୁବ୍ ପାଇବା, ଆ କେସ୍ରେ କ'ଣ ପାଇବା? କ୍ୟୁବର୍ଡ କେସ୍ରେ ରେକ୍ଟାଙ୍ଗେଲ ପାଇବା, ଶୁଝି କି ନାହିଁ? ଏଇଟା ହେଉଛି ଦିସ୍ ଇଜ୍ ଏ ହ୍ୱାଟ୍ ଡାଇ ଆକ୍ଚୁଆଲି। ଡାଇର ଯଦି ତାକୁ ଆମେ ଯଦି କାଟିବା କେଉଁଠି, ଭର୍ଟିକାଲି କାଟିଲେ ଆମେ କ୍ୟୁବ୍ ପାଇବା। ଏଇ ଯେଉଁ ଦେଖ, ଏଇଟାକୁ ଏଇଠୁ କାଟିଦେଲା ପରେ ନା ଦୁଇଟା ପାର୍ଟରେ କନଭର୍ଟ ହେଇଯିବ, ଇଏ ଗୋଟେ ଇଏ ଗୋଟେ। ତାର ଇଚ୍ ପାର୍ଟ ଆମକୁ ପାଇବା ନା ସ୍କୋୟାର ଗୋଟେ ଆଉ ଯାହାବି ହେଲେ। ଆଉ ଏଇ ଯେଉଁ ସର୍ଫେସ୍ ଗୋଟେ ସ୍କୋୟାର ଭଳିଆ ଦେଖାହେଉଛି, ଏଇଠୁ ଏଇଠୁ ଏମିତି କାଟିଲେ ମଧ୍ୟ ଆମେ ଉପର ଗୋଟେ ପାଇବା, ତଳ ଗୋଟେ ପାଇବା। ତାର ତାର ବି ଏଇ ସେକ୍ସନ୍ଟା ଆମେ କ'ଣ ପାଇବା ଗୋଟେ ସ୍କୋୟାରର, ସବୁଯାକ ସ୍କୋୟାର, କ୍ୟୁବ୍ର ସବୁଯାକ ସର୍ଫେସ୍ ସେ ସ୍କୋୟାର ପାଇବା। ତ ଏଇଟା ବି ଗୋଟେ ସ୍କୋୟାର ହେବ, ଶୁଣୁଛି ନା ନାହିଁ? ଆରେ ପିଲେ ୟେସ୍ ସାର୍, ୟେସ୍ ସାର୍। ରେକ୍ଟାଙ୍ଗେଲ, ରେକ୍ଟାଙ୍ଗେଲ ମଧ୍ୟ ସେମ୍ କନସେପ୍ଟ ଆକ୍ଚୁଆଲି। ନୋଟିସ କରିବା କଥା ଗୋଟେ ପିକ୍ଚର ଆଣି ପକେଇ ଦେଉଛି ଆମେ ଆକ୍ଚୁଆଲି, ନାହିଁ ଦେଖାହଉଛି ନା ନାହିଁ? ଏଇଟା ଏଇଟା ହେଉଛି କ'ଣ ଭର୍ଟିକାଲ, ଏଇଟା କ'ଣ ଭର୍ଟିକାଲ, ଭର୍ଟିକାଲ କାଟିବା ଏଇ ଗୋଟେ ବଡ଼ ଯେଉଁ ତୁମର କ'ଣ କି ପାଇପ୍, ଗୋଟେ ସର୍କୁଲାର ପାଇପ୍ଟା ଦୁଇଟା ପାର୍ଟରେ କନଭର୍ଟ ହେଇଗଲା। ତାହେଲେ ଏଇଟା ଗୋଟେ କ୍ରସ୍ ସେକ୍ସନ୍, ଏଇଟା ଗୋଟେ କ୍ରସ୍ ସେକ୍ସନ୍, ଏଇଟା ଗୋଟେ କ'ଣ ଭଳିଆ ଦେଖାଉଛି ଆମକୁ, ଦିସ୍ ଇଜ୍ ଏ ସର୍କଲ, ବୁଝୁଛି କି ନାହିଁ? ହରିଜିନାଲ ମାନେ କ'ଣ, ହରିଜିନାଲ ମାନେ ଏମିତି କାଟିବା, ହେଲେ ଦୁଇଟା ପାର୍ଟରେ କନଭର୍ଟ ହେଇଗଲା। ଏଇ ପାର୍ଟକୁ ଯଦି ଆମେ ଦେଖିବା, ଏଇ ପାର୍ଟଟା ଗୋଟେ ଆମକୁ ଦେଖାହବ ରେକ୍ଟାଙ୍ଗଲ ଭଳିଆ, ଶୁଣୁଛି କି ନାହିଁ? ବୁଝିପାରୁନ? ହ୍ୟାଲୋ ରେ, ସେମିତି ଏଇଟା କୋନ୍ଟା, କୋନ୍ଟା ଯଦି ଆମେ କାଟିବା ଭର୍ଟିକାଲି, ଦିସ୍ ଇଜ୍ ଦ ଭର୍ଟିକାଲ କଟ୍, ତାହେଲେ କ'ଣ ପାଇବା? ତ ଦୁଇଟା ସେପ୍ ଯେଉଁ ବାହାରିଲେ, ତାର ଗୋଟେ କ୍ରସ୍ ସେକ୍ସନ୍ ଆମକୁ କ'ଣ ଲାଗିବ, ଗୋଟେ ଟ୍ରାଙ୍ଗଲ ଭଳିଆ ଲାଗିବ, ଦିସ୍ ଇଜ୍ ଏ ଟ୍ରାଙ୍ଗଲ। ତାହେଲେ ଯଦି ଭର୍ଟିକାଲି କାଟିବା, ଏଇ ଯେଉଁ ଦୁଇଟା କ୍ରସ୍ ସେକ୍ସନ୍ ବାହାରିବ, ଏଇଟା ଗୋଟେ କ୍ରସ୍ ସେକ୍ସନ୍, ଏଇଟା ଯେଉଁ ସର୍କଲ, ଦିସ୍ ଲୁକ୍ସ ଲାଇକ୍ ଏ ସର୍କଲ, ସର୍କଲ ବୁଝିଲ କି ନାହିଁ? ବୁଝିପାରିଲେନି? ଆରେ ପିଲେ ୟେସ୍ ସାର୍, ଫିନିଶ ଫିନିଶ, ଆଉ ଥରେ ତ ରିଭିଜନ୍ କରିଦେବା ଦେଖିବା ଏଇ ଚାପ୍ଟରଟାକୁ। ଗୋଟେ କାହାର କ'ଣ ଡାଉଟ୍ କିଏ ପଚାରୁଥିଲା କେଉଁଠି ଗୋଟେ ଅଛି? କୁହ ପିଲାମାନେ। ୟେସ୍ ସାର୍, ୟେସ୍ ସାର୍। ଏଦମ ହେଲାଣି,